ନୂତନ ବିଜେପି ସରକାରଙ୍କ ଦୂରଦୃଷ୍ଟି ଅଭାବ ଏବଂ ପୂର୍ବତନ ସରକାରଙ୍କ ପ୍ରତିଶ୍ରୁତି ଏବଂ କର୍ମରେ ତାଳମେଳ ନଥିବାରୁ ଆଜି ସାଧାରଣ ଗରିବ ଜନତା ଆଳୁ କିଲୋ 50 ଟଙ୍କା ଲେଖାଏଁ ଦେଇ ଖାଇବାକୁ ବାଧ୍ୟ ହେଉଛନ୍ତି। ଆମେ ଓଡ଼ିଆ, ଆମ ପ୍ରିୟ ଖାଦ୍ୟ ପଖାଳ। ଓଡ଼ିଶାର ସମସ୍ତ ଗାଁ ଗଣ୍ଡାରେ ଗରିବ ପରିବାର ସକାଳ ଭୋଜନ ଠାରୁ ନେଇ ରାତ୍ରି ଭୋଜନ ପର୍ଯ୍ୟନ୍ତ ପଖାଳ ଉପରେ ହିଁ ନିର୍ଭର କରନ୍ତି। ନହେଲେ ତେଲ, ଲୁଣ, ଡାଲିର ଯାହା ରେଟ୍ ହେଲାଣି ତାକୁ ତ ଛାଡ଼ି ଦିଅନ୍ତୁ, କିନ୍ତୁ ପଖାଳ ସହିତ ଗୋଟେ ଆଳୁ ପୋଡ଼ା ହେଇଗଲେ ଗରିବ ପରିବାରମାନଙ୍କ ପେଟ ପୁରୁଥିଲା। କିନ୍ତୁ ଆଜି ସେଇ ଗରିବ ପରିବାରମାନଙ୍କର ପେଟକୁ ଲାତ ମାରିଛି କିଏ? ଆଳୁ କିଲୋ 50 ଟଙ୍କା କରି। ବିରୋଧୀ ନା ଶାସକ, ଆପଣମାନେ ହିଁ ବିଚାର କରନ୍ତୁ। ଓଡ଼ିଶା ରାଜନୈତିକ ପଶାପାଲିରେ ଆଳୁ ଗଡ଼ୁଛି, ଏପଟେ ସାଧାରଣ ନିରୀହ ଗରିବ ଜନତା ଭୋକ ଉପାସରେ ଛଟପଟ ହେଉଛି। ତେଣୁ ମୁଁ ଆମ ନୂଆ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ପ୍ଲିଜ୍ ସାର୍, ଏହି ଆଳୁ ସମ।